ବୋହୁ, ଆରେ କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯିବି ବାପା, କୁଆଡ଼େ ଯିବି? ତମ ପୁଅକୁ ଅପେକ୍ଷା କରି କରି ବଡ଼ ନିଶ୍ୱାସ ହେଇଗଲେଣି, କେତେ ଆଉ ଅପେକ୍ଷା କରିବି ବାପା? ଅପେକ୍ଷା କରିବାରେ ଗୋଟେ ଧୈର୍ଯ୍ୟ ଥାଏ, ଯେତେ ଚିନ୍ତା କଲେ ବି ମୁଁ ବୁଝିପାରୁନି ତମ ପୁଅ ଘରକୁ ଫେରୁନାହାନ୍ତି କାହିଁକି। ମୁଁ ବି ଠିକ ସେଇ କଥା ସମସ୍ତଙ୍କୁ ପଚାରି ଚାଲିଛି ରେ ମା, ମୋ ପୁଅ ଘରକୁ ଫେରୁନି କାହିଁକି? ବାର ଲୋକ ମତେ ବାର କଥା କହୁଛନ୍ତି, କିଏ କହୁଛି ମୋ ପୁଅ ଆଉ କାହାକୁ ବାହା ହେଇ ଆଉ କୋଉଠି ଅଛି? ନାଇଁ ବାପା, ଏସବୁ ମିଛ, ଏସବୁ ଭୁଲ। ମୋ ସ୍ୱାମୀଙ୍କ ଉପରେ ମୋର ଏତିକି ବିଶ୍ୱାସ ଅଛି, ସେ କେବେ ଏମିତି କାମ କରିପାରିବେନି, ତାଙ୍କର ଜାନକୀ ଛାଡ଼ି ସେ ଆଉ କାହା ତ ଧରିପାରିବେନି।